କରୋନା ଲଢ଼େଇରେ ସବୁଠୁ ବଡ଼ ପାଦ ବିଶ୍ୱବାସୀଙ୍କ ଆଗରେ ନୂଆ ଆଶା ଫାଇଜର ଭ୍ୟାକ୍ସିନ୍କୁ ବ୍ରିଟେନ୍ର ଅନୁମତି ସପ୍ତାହେ ମଧ୍ୟରେ ଦିଆଯିବ ଭ୍ୟାକ୍ସିନ୍ ଆମେ ଆପଣଙ୍କୁ ଏହି ଅନୁମତି ସମ୍ପର୍କରେ ଆଗକୁ କହିବୁ ତେବେ ସବୁଠୁ ବଡ଼ ପ୍ରଶ୍ନ ଯାହା ଆପଣଙ୍କ ମନରେ ବି ଥିବ ଭାରତରେ ଏହି ଭ୍ୟାକ୍ସିନ୍ କେତେ କାମ ଦେବ କେବେଠୁ ଏହା ମିଳିପାରିବ ଭାରତ ସରକାର ଏହାକୁ ଅନୁମତି ଦେବେ କି ତେବେ ଦେଶରେ ଏହାର ବ୍ୟବହାର ନେଇ ଅନେକ ପ୍ରଶ୍ନ ରହିଛି କାରଣ ଫାଇଜର ଭ୍ୟାକ୍ସିନ୍କୁ ରଖିବା ଓ ପରିବହନ ପାଇଁ -70 ଡିଗ୍ରୀ ସେଲସିୟସର ତାପମାତ୍ରା ଆବଶ୍ୟକ ତେଣୁ ଏହି ଭ୍ୟାକ୍ସିନ୍ ଭାରତରେ ବ୍ୟବହାର ଏକ ବଡ଼ ଆହ୍ୱାନ ଭାରତର କୋଲ୍ଡ ଷ୍ଟୋରେଜ୍ ସିଷ୍ଟମ ଭିତରେ ଏହାକୁ କିଭଳି ବ୍ୟବହାର କରିହେବ ତାକୁ ନେଇ ଚର୍ଚ୍ଚା ସେପଟେ ପ୍ରଥମ ପଶ୍ଚିମ ଦେଶ ଭାବେ କୌଣସି କରୋନା ଭ୍ୟାକ୍ସିନ୍କୁ ଅନୁମତି ଦେଇଛି ବ୍ରିଟେନ୍ ଫାଇଜରକୁ ଗ୍ରୀନ୍ ସିଗ୍ନାଲ ଦେଇଛି ୟୁକେ ଆମେରିକା ଓ ୟୁରୋପୀୟ ସଂଘର ଅନୁମତି ପୂର୍ବରୁ ବ୍ରିଟେନ୍ ଏହି ନିଷ୍ପତ୍ତି ନେଇଛି ଯାହାକୁ ନେଇ WHO କହିଛି ଜରୁରୀକାଳୀନ ବ୍ୟବହାର ପାଇଁ ପ୍ରଥମ ଦେଶ ଭାବେ ଏଭଳି ଅନୁମତି ଦେଇଛି କୁହାଯାଉଛି ଏହି ଭ୍ୟାକ୍ସିନ୍ କରୋନା ବିରୋଧରେ 96% ସଫଳ ହୋଇଛି କମ୍ପାନୀ ପକ୍ଷରୁ ଦାବି ତୃତୀୟ ପର୍ଯ୍ୟାୟରେ 90% ସଫଳ ହୋଇଛି ଭ୍ୟାକ୍ସିନ୍ ପୂର୍ବରୁ ଜରୁରୀକାଳୀନ ବ୍ୟବହାର ପାଇଁ ୟୁରୋପୀୟ ସଂଘ ନିକଟରେ ଆବେଦନ କରିଥିଲା ଫାଇଜର ବ୍ୟୁରୋ ରିପୋର୍ଟ ଅର୍ଗସ୍ ନ୍ୟୁଜ୍